ଯେହେତୁ ବର୍ତ୍ତମାନ କୋଭିଡ ସଂକ୍ରମିତ ସଂଖ୍ୟା ବଢିବା ମୁଖ୍ୟ କାରଣ ହେଲା ମୁଖ୍ୟତଃ ଯେହେତୁ ମାନେ ଆଗରୁ ମଧ୍ୟ କୋଭିଡ ଥିଲା କିନ୍ତୁ ଯେହେତୁ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବଢିଯାଇଛି ଯେହେତୁ କେରଳରେ ଏବଂ କର୍ଣ୍ଣାଟକ ମହାରାଷ୍ଟ୍ରରେ କୋଭିଡ ସଂଖ୍ୟା ବଢିଛି ଯେହେତୁ ଟେଷ୍ଟିଂ ବଢିଛି ତ ବର୍ତ୍ତମାନ ଯେହେତୁ ଲୋକ ସଚେତନ ହେଇଯାଇଛନ୍ତି ନିଜେ ନିଜ ଟେଷ୍ଟିଂ ବି କରିନେଉଛନ୍ତି ଆଉ ସରକାରୀ ସ୍ତରରେ ବି ବର୍ତ୍ତମାନ କୋଭିଡ ର ଟେଷ୍ଟିଂ ବଢିଯାଇଛି ତ ଡେଫିନେଟଲି ଯେହେତୁ କୋଭିଡ ମୁଁ ଆଗରୁ ବି କହିଛି ଯେ କୋଭିଡଟା ଗଲା ଭଳିଆ ଜିନିଷ ନୁହେଁ ସେଟା ଯେତେବେଳେ ଭାଇରାଲ ଡିଜିଜଟା ସେଟା ଆଗରୁ ଯେତେ ଇନ୍ଫ୍ଲୁଏଞ୍ଜା ଥିଲା ସେମିତି ସବୁଦିନ ପାଇଁ ରହିବ କିନ୍ତୁ ମଝି ମଝିରେ ଯେତେବେଳେ କିଛିଟା କେସେସ ଆସିବ ଆମେ ଟେଷ୍ଟିଂ ଉପରେ ଏମ୍ଫାସିସ୍ କଲେ ବେଶୀ ଲୋକ ଜଣାପଡ଼ିବେ ଡେଫିନେଟଲି ନମ୍ବର ଅଫ୍ ଟେଷ୍ଟିଂ ଯଦି ବଢିବ ସଂଖ୍ୟା ମଧ୍ୟ ବଢିବ ତେଣୁ ଏଥିରେ ବିଚଳିତ ହେବାର ନାହିଁ ଏଇଟା ରହିବ ଯେହେତୁ ଏଇଟା କୋଭିଡର ସବ୍ଭେରିଏଣ୍ଟ ମାନେ ଓମିକ୍ରନର ସବ୍ଭେରିଏଣ୍ଟଟା ଯାହାକୁ କି ଆମେ ମାନେ J11 ଭେରିଏଣ୍ଟ କହୁଛୁ ସେଟା ଏତେ ମାରାତ୍ମକ ହଉନି କେବଳ ଯେହେତୁ ଆମର ଭାରତ ହଉଛି ଗୋଟେ ପପୁଲେଟେଡ୍ କଣ୍ଟ୍ରି ସେଠି ସଂକ୍ରମିତ ହେଲା ବହୁତ ଲୋକ ସଂକ୍ରମିତ ହେବାର ଆବଶ୍ୟକତା ରହିଛି ତେଣୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ନେଇକି ଆମକୁ ଚଳିବାର ଅଛି ତା ସଙ୍ଗେ ସଙ୍ଗେ କୋଭିଡ ସହିତ ଆମକୁ ବଞ୍ଚିବାର ଅଛି ତେଣୁ ଏହାକୁ ନେଇ ଏତେ ବିଚଳିତ ହେବାର ଡରିବାର କୌଣସି ଆଶଙ୍କା ନାହିଁ ଯେହେତୁ ବର୍ତ୍ତମାନ ଟେଷ୍ଟିଂ ବଢିଯାଇଛି ସେଥିପାଇଁ ସଂଖ୍ୟା ମଧ୍ୟ ବଢୁଅଛି ଡକ୍ଟର ଶଙ୍କର ରାମଚନ୍ଦ୍ର ବର୍ତ୍ତମାନ ଯେଉଁ ଲୋକମାନେ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କ ମନରେ ବି ଏ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେଉଁ ସବ୍ ଭ୍ୟାରିଏଣ୍ଟ ଆସୁଛି କୋଭିଡ୍ର ସେ ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି ତାର ମୁକାବିଲା ମଧ୍ୟ ସେ କରିପାରିବ ଏ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଆସୁଛି କୋଭିଡ୍ର ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କ ଯେଉଁମାନେ ବୁଷ୍ଟର ନେଇଛନ୍ତି ତାଙ୍କର କିଛିଟା ଇମ୍ୟୁନିଟି ରହିଥିବ କିନ୍ତୁ ଯେଉଁମାନେ ବୁଷ୍ଟର ନେଇନାହାନ୍ତି ତାଙ୍କର ଡେଫିନେଟଲି ଇମ୍ୟୁନିଟିଟା ଏନଫ୍ କରିଯିବ ଆଉ ଯେହେତୁ ତାଙ୍କର ନ୍ୟାଚୁରାଲ ଇମ୍ୟୁନିଟି ନଥିବ ତ ଡେଫିନେଟଲି ସେମାନେ ସଂକ୍ରମଣ ହେବାର ଚାନ୍ସେସ୍ ରହିଛି ସେଥିପାଇଁ କହୁଛି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର ଯେ ମାସ୍କ ସାନିଟାଇଜେସନ୍ ଆଉ ସୋସିଆଲ ବା ସାମାଜିକ ଦୂରତ୍ୱ ଏଇଟା ହିଁ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ କୋଭିଡ୍ର ଭ୍ୟାକ୍ସିନେସନ୍ ବର୍ତ୍ତମାନ ଯେହେତୁ ବହୁତ ଦିନ ହେଲାଣି ତାର ଇମ୍ୟୁନିଟି ଧୀରେ ଧୀରେ କମିବାକୁ ଲାଗିଛି ଆଉ ଯେଉଁମାନେ ବୁଷ୍ଟର ନେଇଛନ୍ତି ତାଙ୍କ କ୍ଷେତ୍ରରେ କିଛିଟା ଲୋକଙ୍କ କ୍ଷେତ୍ରରେ ଇମ୍ୟୁନିଟି ଟିକେ ଥିବ ତେଣୁ ବର୍ତ୍ତମାନ କେବଳ ଗୋଟେ ହିଁ ଜିନିଷ ହେବ ଯେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର ହିଁ ଏହାର ମାତ୍ର ସମାଧାନ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।